ଜଗନ୍ନାଥ ମୋ ଉପରେ ରାଗିବେନି ଆଉ ଯାହା ଭୁଲ ଭାଲ ରହିଥିବ କ୍ଷମା କରିଦେବେ। ଏ ବର୍ଷା ପାଗକୁ ଦେଖି ଅକ୍ଷୟ ମହାନ୍ତିର ଗୋଟେ ଗୀତ ମୋର ମନେ ପଡ଼ୁଛି, ମୁଁ ସେଇଟାକୁ ବୋଲୁଛି, ଆପଣମାନେ ଶୁଣନ୍ତୁ। ଭଲ ହେଇଛି କି ମନ୍ଦ ହେଇଛି ମୋତେ କମେଣ୍ଟ କରି ଜଣେଇବେ। ଚଷା ଭାଇ ରେ ବେଗି ବେଗି ବେଉଷଣ ସାରିଦେ ରେ, ବେଗି ବେଗି ବେଉଷଣ ସାରିଦେ ରେ, ଉଠେଇ ଆସେ ବରଷା ଅନ୍ଧାର କରି। ଚଷା ଭାଇ ରେ ଏ ମାଟି ତୋର ସୁଖେ ଦୁଃଖେ ସାଥୀ ରେ, Chikalika bambalika chiku bamba, ama kheta ama dhana bamba bamba. Chikalika bambalika chiku bamba.